କିଏ କହେ ବଡ଼ ପଣ୍ଡା ତ ଆଉ କିଏ କହେ ବଡ଼ ସେବକ। ସେମାନେ କହନ୍ତି ଶ୍ରୀ ବିଗ୍ରହଙ୍କ ଭାଇ। ହେଲେ ଏହି ଦଇତା ସେବକମାନେ ଅଛୁଆଁ। ସେମାନେ ଦିଅଙ୍କୁ ଛୁଇଁଲେ ଶ୍ରୀ ବିଗ୍ରହଙ୍କର କାଳେ ହୁଏ ମହାସ୍ନାନ। ଏହା ରହିଛି ଶ୍ରୀମନ୍ଦିରର ସ୍ୱତ୍ତ୍ୱଲିପିରେ। କେବଳ ସେତିକି ନୁହେଁ, ଦଇତା ସେବକମାନେ ସ୍ନାନଯାତ୍ରା, ରଥଯାତ୍ରାରେ ଦିଅଙ୍କୁ ସ୍ପର୍ଶ କରୁଥିବାରୁ ଠାକୁର ସିଂହାସନକୁ ବିଜେ କରିବା ପରେ ତାଙ୍କର ମହାସ୍ନାନ ହୋଇଥାଏ, ଯାହାକୁ ଯାତ୍ରାଙ୍ଗୀ ମହାସ୍ନାନ ବୋଲି କୁହାଯାଏ। ତେଣୁ ଦିଅଙ୍କୁ କେବଳ ନିର୍ଦ୍ଦିଷ୍ଟ ଜାତିର ଲୋକେ ଛୁଇଁବା ନେଇ ଯେଉଁ ପ୍ରବାଦ ଚାଲିଛି, ତାହା ମିଥ୍ୟା। ମହାବାହୁଙ୍କ ଲୀଳା ହିଁ ଦେଖାଉଛି ସମାଜର ସଂସ୍କାର ଏବଂ ଚଳଣି। ସ୍ନାନଯାତ୍ରା ଯେମିତି ମଣିଷର ସୁସ୍ଥତା ଏବଂ ଅସୁସ୍ଥତା ଦେଖାଉଛି, ସେମିତି ସ୍ନାନଯାତ୍ରା ଓ ରଥଯାତ୍ରା ହିଁ ଦେଖାଏ ଛୁଆଁ ଅଛୁଆଁ ଏକ ମନଗଢ଼ା କାହାଣୀ। ମହାପ୍ରଭୁ ବିଶ୍ୱ ଭ୍ରମଣରେ ବାହାରିବା ବେଳେ ହିଁ ଅବ୍ରାହ୍ମଣମାନଙ୍କ ସହାୟତାରେ ବିଜେ କରନ୍ତି। ସେଠାରେ ସମସ୍ତେ ଛୁଅନ୍ତି ଦିଅଙ୍କୁ। ତାହା ହିଁ ଦେଖାଇ ଠାକୁରଙ୍କ ପାଖରେ ଜାତି ଅଜାତି ବା ଛୁଆଁ ଅଛୁଆଁର ସ୍ଥାନ ନଥାଏ। ସମାଜକୁ ଏହି ବାର୍ତ୍ତା ଦିଅନ୍ତି। ହେଲେ ଯାତ୍ରା ପରେ ମହାପ୍ରଭୁଙ୍କର ହୁଏ ଯାତ୍ରାଙ୍ଗୀ ମହାସ୍ନାନ, ଯାହା ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ପ୍ରକାଶିତ ରଥାରୂଢ଼ ମହାପ୍ରଭୁ ଶ୍ରୀଜଗନ୍ନାଥ ଦିଙ୍କର ଦର୍ଶନ ଓ ସ୍ପର୍ଶ ନିର୍ଣ୍ଣୟ ପୁସ୍ତକର 51 ପୃଷ୍ଠାରେ ରହିଛି। ଏହା ମଧ୍ୟ ରହିଛି ଯେ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ଠାକୁର ବାହାରୁ ଭ୍ରମଣ କରି ଘରକୁ ଆସିବା ପରେ ମହାସ୍ନାନ କରନ୍ତି। ସେଠାରେ ଅନେକ ତାଙ୍କୁ ଛୁଇଁ କରିଥାନ୍ତି। ବାହାର ପରିବେଶରୁ ଘରକୁ ଆସିବା ପରେ ସ୍ନାନ ହୋଇଥାଏ। ଜୟ ଜଗନ୍ନାଥ।